ବଢ଼ୁଛି ତାତି, ବଢ଼ୁଛି ଲୋକଙ୍କ ଭିଡ଼, ଆଉ ବଢ଼ୁଛି ତରଭୁଜର ଚାହିଦା। ଆଜିକାଲିର କେମିକାଲ କୋଲ୍ଡ୍ରିଙ୍କସ୍ଠୁ ବେଶ ଭଲ ତରଭୁଜ। ଖରାଦିନିଆ ହେଲ୍ଦି ଫୁଡ୍ ସହ ପାନୀୟ ଭାବେ ସମସ୍ତଙ୍କ ପ୍ରଥମ ପସନ୍ଦ ହୋଇଥାଏ ଏହି ତରଭୁଜ। ସେଥିପାଇଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରୁ କୁଆଖିଆ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ତରଭୁଜ ବେପାରୀ ଖୋଲିଲେଣି ତରଭୁଜର ପସରା। ଯେତେ ଖରା ବଢ଼ୁଛି ସେତେ ଅଧିକ ବେପାର। ଦୋକାନ ଆଗରେ ଗାଡ଼ି ଲାଗୁଛି, ତରଭୁଜର ମୁଲଚାଲ କରାଯାଉଛି, ଲୋକେ ବି ତରଭୁଜ ଖାଇବାର ମଜା ବି ନେଉଛନ୍ତି। ଦେଖନ୍ତୁ ଏ ତରଭୁଜ ଗୋଦାମକୁ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ତରଭୁଜ ମିଳେ। ଏଠି ଗାଡ଼ିରୁ ଅନଲୋଡ୍ କରାଯାଉଛି, ପୁଣି ବିକ୍ରି ପାଇଁ ଗାଡ଼ିରେ ମଧ୍ୟ ଲୋଡ୍ କରାଯାଉଛି। ଖରାଦିନ ଆରମ୍ଭରୁ ଗୋଦାମରେ ବେପାରୀଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଏଠି ତରଭୁଜ ଖାଇବା ପାଇଁ ଅଟକି ଗଲି, ସେଠି ଭାଇମାନଙ୍କ ସହିତ ଆପଣମାନଙ୍କ ସହିତ ଦେଖା ହେଲା। ଆଉ ତରଭୁଜର ଖରାଦିନର ମଜା ନେବା ପାଇଁ ମୁଁ ଯେବେ ବି କଟକ ଭୁବନେଶ୍ୱର ଯାଏ, ଯିବାବେଳେ ବି ଆସିଲାବେଳେ ଖରାବେଳେ ଖାଏ ଏବଂ ଘର ପାଇଁ ନିଏ। ମୁଁ ବାହାରକୁ ବହୁତ ଆଡ଼େ ସେଲିଂ କରେ। ଏବେ ଆମର ଦୋକାନ ମାଲ କମିଯାଇଛି, ଏ 2 ବର୍ଷ ପାଇଁ ଏଇ ଯେଉଁ ହେଲା ଆମର ଲକଡାଉନ ସଟଡାଉନ, ଚାଷ ହେଇନି, ବହୁତ ଲସ୍ ହେଲା, ଚାଷୀମାନେ ଲସ୍ କଲେ, ଆଉ ଚାଷ କରୁନାହାନ୍ତି, ଖୁବ୍ କମ୍ ହୋଇଛି। ସେଥିପାଇଁ ଏ ବର୍ଷ ବହୁତ ରେଟ୍ ଆଜ୍ଞା, 11 ଟଙ୍କା 12 ଟଙ୍କା ଆମେ କିଣିଲୁଣୁ, ଏଇ ଲୋକାଲ ମାଲ ଆସୁଛି। ଗୋପାଳପୁର ତରଭୁଜର ଚାହିଦା ଖାଲି ଯାଜପୁରରେ ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ରହିଛି। ସେଥିପାଇଁ ଗନ୍ତବ୍ୟ ସ୍ଥଳକୁ ଯିବା ପୂର୍ବରୁ ବାଟୋଇମାନେ ଟିକେ ଅଟକି ଯାଇ ଖାଇଥାନ୍ତି ଏହି ତରଭୁଜ। କରୋନା ପାଇଁ ଗତବର୍ଷ ବ୍ୟବସାୟୀ ମାନ୍ଦା ରହିଥିବା ବେଳେ ଏବେ ଖରା ବଢ଼ିବାରୁ ଏହାର ଚାହିଦା ମଧ୍ୟ ବଢ଼ିଯାଇଛି। 2 ବର୍ଷ ହେଲାଣି ମହାମାରୀ ଯୋଗୁଁ ଏ ଚାଷ କାମ ଏକରକମ ବନ୍ଦ ହୋଇଯାଇଥିଲା। ଏଥର ବହୁ ପରିମାଣର ତରଭୁଜ ଅମଳ ହୋଇଥିବାରୁ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଫେର ଆମେ ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼ ଏ ସାଇଡ଼ ସବୁ ନେଇକି ଆସୁଛୁ, ଆଣିକି ଆମେ କାଲକାଟା ଦେଉଛୁ, ସିଲିଗୁଡ଼ି ଦେଉଛୁ, ବାହାର ଷ୍ଟେଟ୍କୁ ସପ୍ଲାଏ ଦେଉଛୁ। ଆଉ କେଉଁଠି ଓଡ଼ିଶା ବାହାରୁ ଆଉ କେଉଁଠୁ କେଉଁଠୁ ଆସୁଛି ସବୁ? ଓଡ଼ିଶାରୁ, ଆନ୍ଧ୍ରାରୁ ଆସେ, ଆମ ତାମିଲନାଡ଼ୁରୁ ଆସେ, କର୍ଣ୍ଣାଟକରୁ ଆସେ, ଏମିତି ଆସେ। ୟା ପର ରୁକତେ ହେଁ ଔର ଇଏ ଯୋ ଆପ ଦେଖ ରହେ ହେଁ ତରଭୁଜ ହମ ଲୋଗ ଖା ରହେ ହେଁ, ଏଞ୍ଜୟ କର ରହେ ହେଁ। ଇଏ ୟହାଁ କା ଲୋକାଲ ପ୍ରଡକ୍ଟ ହେ, ୟହାଁ ଗାଁ କେ ଆଦମୀ ହେ ଯୋ ୟହାଁ ପର ପ୍ରଡକ୍ସନ କରତେ ହେଁ। ଇସକା ବ୍ୟୁଟିଫୁଲ ହେ, ଟେଷ୍ଟ ତୋ ବହୁତ ହି ବଢ଼ିଆ ହେ, ଖା କରେ ତୋ ମଜା ଆତା ହେ। ତୋ ଡେଫିନେଟଲି ହମ ଲୋଗ ରୁକତେ ହେଁ ଔର ଘର କେ ଲିଏ ବି ଲେକେ ଜାତେ ହେଁ। ତୋ ଘର ଲୋଗ ୟହାଁ ରୁକତେ ହେଁ, ଆତେ ହେଁ, ଖାତେ ହେଁ। ଔର କଲକତା କେ ଲିଏ ବି ହମ ଲୋଗ କଲକତା ସେ ଆ ରହେ ହେଁ, ବେଙ୍ଗଲ ମେଁ ବି ଇସକୋ ଲେକେ ଜାତେ ହେଁ, ଘର ୱାଲେ ଫ୍ୟାମିଲି ୱାଲେ ହେଁ, ଓ ବି ଏଞ୍ଜୟ କରତେ ହେଁ ଇସକୋ। ରୁଦ୍ରର ପ୍ରଚଣ୍ଡ ତାତି ସାଙ୍ଗକୁ ଦିନକୁ ଦିନ ବଢ଼ି ଚାଲିଛି ତରଭୁଜର ଚାହିଦା। ଯାଜପୁରର ରାସ୍ତା କଡ଼ରେ ଜମୁଛି ତରଭୁଜ ଦୋକାନୀଙ୍କ ଭିଡ଼। ତେବେ 2 ବର୍ଷ ଧରି କରୋନା କଟକଣା ଭିତରେ ବେପାର ନଥିବାରୁ ଏ ବର୍ଷ 2 ପଇସା ରୋଜଗାର କରିପାରିବେ ବୋଲି ଆଶା ବାନ୍ଧିଛନ୍ତି ଚାଷୀ ଓ ବ୍ୟବସାୟୀ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।